বাত্যা আসিব কি নাহি এ যায় স্পষ্ট হইনি কিন্তু বাত্যা নারে অস্ত্রঙ্গ ও কুণ্ডেই নয়াহাট বাজারে বিভিন্ন নিত্য ব্যবহার্য সামগ্রী ও পরিবা দর বড়াইলেনি অসাধু ব্যবসায়ী কলাবজারি আরম্ভ সোমবার সকালু পুরী জেলা অস্তরঙ্গ কুণ্ডেই নয়াহাট অঞ্চলের কেতেক স্থানরে থিবা খুচুরা ব্যবসায়ী মানে আলু কিলো প্রতি 40 টাকায় বিক্রি করুথবা অভিযোগ হইছি পেঁয়াজ দর 60 টাকা থিবা বেলে তাহা 65 রু 70 বড়াই দেইছন্তি এ বাবদরে পচারিলে বেপারীঙ্কর অজব উত্তর বাধ্য আসুছি আলু গাড়ি আসি নপারে যেতিকি অছি সেতিকিরে ব্যাপার করুছু হঠাৎ ব্যাপারী মানে মন ইচ্ছা এমিতি দর বড়াইবাকু নেই গ্রাহকঙ্ক মধ্যরে তীব্র অসন্তোষ প্রকাশ পাইছি সবুদিন ভি শনিবার অস্তরঙ্গ কুণ্ডেই নয়াহাট বজারক মন্ডি আলু পিঁয়াজ গাড়ি আসি জনাপড়ছে এহ সত্ত্বে বাত্যা আলরে কলাবজারি করছেন অসাধু ব্যবসায়ী তেমন রাজ্য সরকার এ দিগরে কঠোর পদক্ষেপ গ্রহণ করা দাবি হয়েছে কেবল সেতিকি নুহে বাত্যা আসব ভয়ের আজ অস্তরঙ্গ নয়াহাট কুণ্ডেই বজার সহ গ্রামাঞ্চলর বিভিন্ন স্থানের বজারে পরিবা ও অন্য নিত্য ব্যবহার্য সামগ্রী কিনা প্রবল ভিড় লাগিছে ମୁଁ ଆଳୁ କିଣିବାକୁ ଗଲା ବେଳକୁ ଆର ବର୍ଷ ହେଇଥିଲା 30 ଟଙ୍କା ଅନ୍ୟ 40-50 କହିଲେ ଆଉ ପିଆଜ ଇଏ ସବୁ ଦର ବଢ଼େଇକିରି ବଢ଼େଇ ଦେଇକିରି କାହିଁକି ଦର ବଢ଼େଇ ଦେଇକିରି କ'ଣ ହେଉଛି ନାହିଁ ମାଲ ଆସୁନି ଉପରୁ ଆଉ ମାଲ କମ୍ ଅଛି ସେ ସବୁ ଦର ବଢ଼େଇକି ହାଇଜିନ ଦର ନେବୁ ହଁ ବାତ୍ୟା କିନି ଆଳୁ ଆଳୁ ସବୁ ଲୁଚେଇ ସାରି କଳାବଜାରି କରିକିରି ସବୁ ଦରଦାମ ଅଧିକା ଲୋକଙ୍କୁ ନଉ ଏଠି କାଲି ଆଳୁ 30-35 ଥିଲା ଏବେ ଆଳୁ 40 ଟଙ୍କା ଟପି ଯାଇଛି ଏବଂ ପନିପରିବା ସବୁ 100 ଟପି ଯାଇଛି କିନ୍ତୁ ଏଠି ବଦଳିଛି ସରକାର ବଦଳିନି ବ୍ୟବସ୍ଥା ଯୋଗାଣ ବିଭାଗ ଏବେ ନିଘୋଡ଼ ନିଦ୍ରାରେ କାହିଁକି ଏ ବାତ୍ୟାକୁ ନେଇକି ଆଜି ରେଟ୍ ମାନେ ବେପାରୀମାନେ ସବୁ କଳାବଜାରି କରିବାରେ ଲାଗି ପଡ଼ିଛନ୍ତି ଏ ସମ୍ପର୍କରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଏଥିପ୍ରତି ଧ୍ୟାନ ଦେବା ପାଇଁ ତଳିଆ ଅଞ୍ଚଳ ଲୋକ ଏଠି ଭୟଭୀତ ଅବସ୍ଥାରେ ଥିବା ବେଳେ ଏଠି ସମସ୍ତ ମାନେ ନିତ୍ୟ ବ୍ୟବହାର ହେଉଛି ଜିନିଷ ସବୁ ରେଟ୍ ବଢ଼ିକି ଏବେ ସବୁ କଳାବଜାରି ଚାଲିଲା ଏଣେ ଯୋଗାଣ ବିଭାଗ ନିଘୋଡ଼ ନିଦ୍ରାରେ ଏଠି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ ଚଳିତ ବର୍ଷ ରାଜ୍ୟବାସୀଙ୍କୁ ଅଧିକ କଷ୍ଟ ଦେଇଛି ଆଳୁ ଓ ପିଆଜ ଏହି ଦୁଇ ନୀତିଦିନିଆ ଜରୁରୀ ସାମଗ୍ରୀର ଦର ଗତ 6 ମାସ ହେବ ନିୟନ୍ତ୍ରଣ ବାହାରେ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଆଳୁ ଦର ପ୍ରଥମେ 50 ଓ ତାପରେ 70 ଟଙ୍କା ପର୍ଯ୍ୟନ୍ତ ଛୁଇଁଥିଲା ଖାଉଟିଙ୍କର ଅସନ୍ତୋଷ ଓ ବିରୋଧ ପରେ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ନାଫେଡ୍ ଜରିଆରେ ଆଳୁ ବଣ୍ଟନ ହୋଇଥିଲା ଏହା ପରଠାରୁ ଗତ 3 ମାସ ହେବ ଆଳୁ କିଲୋ 30-35 ଟଙ୍କା ମଧ୍ୟରେ ସୀମିତ ରହିଛି ତଥାପି ଏଭଳି ଦର ଖାଉଟିଙ୍କୁ ସୁହାଉନି ସେହିପରି ପିଆଜ ଦର ମଧ୍ୟ 60 ଟଙ୍କାରେ ଅଟକିଛି ଆଳୁ ରେଟ୍ ଥିଲା 30 ଟଙ୍କା ବର୍ତ୍ତମାନ 40 ଟଙ୍କା ହେଇଗଲାଣି ଆଉ ପରିବାପତ୍ର ସବୁ 100 ଟଙ୍କା ଉପରେ ହେଇଗଲାଣି ଆଉ ବତ୍ୟା ନେଇକି ରେଟ୍ ଆଡ଼େ ସବୁ ବଢ଼ିଗଲାଣି ଆଉ ଆଜ୍ଞା କଳା ବଜାର ଚାଲିଛି ରେଟ୍ ଏତେ ଗୋଟା ଦିନ ଭିତରେ ଏତେ ବଢ଼ୁଛି କଳା ବଜାର ଚାଲିଛି ଆଉ ମାର୍କେଟରେ ମାଲ ନୁଚେଇକି ବେପାରୀ ମାନେ ଆଉ ରେଟ୍ ବଢ଼ାଉଛନ୍ତି କୌଣସି ମାଲ ନାହିଁ ଆଉ ଉପରେ ବନ୍ଦ ହେଇଯାଇଛି ଆଉ ଯନ୍ତ୍ରଣା ଏତିକିରେ ସରିନି ଆଜ୍ଞା ଗତ ମାସେ ହେବ ପରିବା ଦର ଅନିୟନ୍ତ୍ରିତ ଅଛି ସ୍ଥାନୀୟ ଅଞ୍ଚଳରେ ପରିବା ଉତ୍ପାଦନ ହେଉନଥିବାରୁ ରାଜ୍ୟ ବାହାରୁ ପରିବା ଆସୁଥିବା ଦର୍ଶାଇ ଦର ବଢ଼ାଉଛନ୍ତି ବ୍ୟବସାୟୀ କାର୍ତ୍ତିକ ମାସ ହେତୁ ସବୁ ପରିବା ଦର ପ୍ରାୟ 60 ଉପରେ ତା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନାଁରେ ଦୋକାନୀଙ୍କର କଳାବଜାରି ଗ୍ରାହକଙ୍କ କଟା ଘାରେ ଚୂନ ଲଗାଇବା ଭଳି ହୋଇଛି ଯଦି ପରିବା ଦର ଆହୁରି ବଢେ ସ୍ଥିତି ଶୋଚନୀୟ ହୋଇପଡିବ ଦର ବଢିବାରେ କୌଣସି କାରଣ ନାହିଁ ହେଲେ କେତେକ ଅସାଧୁ ବ୍ୟବସାୟୀଙ୍କର ଯୋଗୁଁ ସମସ୍ତଙ୍କୁ କ୍ଷତି ସହିବାକୁ ନ ପଡୁ ବୋଲି ଅନ୍ୟ ବ୍ୟବସାୟୀମାନେ କହିଛନ୍ତି କାକଟପୁରରୁ ମଳୟ କୁମାର ବେହେରାଙ୍କ ରିପୋର୍ଟ ସଞ୍ଚାର ଲାଇଭ